ତ ଅର୍ଜୁନ ନନ୍ଦିତା ଆଉ ଚନ୍ଦନର ଶତ୍ରୁମାନେ ନନ୍ଦିତା ଚନ୍ଦନ ହେଉଛନ୍ତି ମିତ୍ର ଆଉ ନନ୍ଦିତା କିଏ ଜାଣିଛି ଆମ ମିତ୍ରତା କେତେବେଳେ ପ୍ରେମରେ ବି ବଦଳି ଯାଇପାରେ ଆମେ ରାଇଟ୍ ମୁଁ ଠିକ୍ କହିଛି ନା ନନ୍ଦିତା ହ୍ୱାଟ୍ ଏ ପ୍ଲେଜେଣ୍ଟ ସରପ୍ରାଇଜ୍ ଆଇ ମିନ୍ ତମେ ଏଠି କାଇଁ ଆସିବାର ନଥିଲା ନୋ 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 ଆଇ ଆମ୍ ନଟ୍ ଟେଲିଂ ଦ୍ୟାଟ୍ ପ୍ଲିଜ୍ ପ୍ଲିଜ୍ ବସ ଆସ ଆସ ଆଚ୍ଛା ଚା କି କଫି କିଛି ପଚାରିବନି ହଁ କାହିଁକି ନୁହଁ ସତ୍ୟ ଗୋଟେ କାମ କର ତମେ ଭିତରକୁ ଯାଇ ଗୋଟେ କଫି ପାଇଁ କହିଦିଅ ପ୍ଲିଜ୍ ନନ୍ଦ ପ୍ଲିଜ୍ ଆସ ବସ ନା ପ୍ଲିଜ୍ ଫାଇନାଲି ନନ୍ଦିତା ତମେ ମୋ ପାଖକୁ ଆସିକି ଗଲ ନା ଆସିନି ଚନ୍ଦନ ଆସିବି ସେତେବେଳେ ଆସିବି ଯେତେବେଳେ ମୋ ଯୁଦ୍ଧରେ ଜିତିବା ପାଇଁ ତମେ ମୋତେ ହେଲ୍ପ କରିବ ସରି ନନ୍ଦିତା ଆଇ ଡୋଣ୍ଟ ଅଣ୍ଡରଷ୍ଟାଣ୍ଡ ହ୍ୱାଟ୍ ୟୁ ୱାଣ୍ଟ ଟୁ ସେ ଚାଲ ଆମ ଭିତରେ ଆମେ ଗୋଟେ ଡିଲ୍ କରିବା ତମେ ମୋତେ ମୋ ଯୁଦ୍ଧରେ ଜିତେଇ ଦିଅ ଆଉ ମୁଁ ତମକୁ ମୋ ଭଲ ପାଇବା ଦେବା ପାଇଁ ରାଜି ଚନ୍ଦନ କାହିଁକି ହସୁଛ ନନ୍ଦିତା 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 ଆମ ରାଜନୀତିରେ ନା ଗୋଟେ କଥା ଅଛି ଯେ ଶତ୍ରୁର ଶତ୍ରୁ ସବୁବେଳେ ଆମ ମିତ୍ର ହେଇଥାଏ ଆଉ ସେ କଥାଟା କୋଉଠି ନା କୋଉଠି ପ୍ରେମ ଭିତରେ ବି ଆସେ ଏଇ ଯେମିତି ମୁଁ ତମକୁ ଭଲ ପାଏ ଆଉ ତମେ ଅର୍ଜୁନକୁ ଭଲ ପାଉଛ ଆଉ ସେଇଥିପାଇଁ ଅର୍ଜୁନ ହେଉଛି ମୋର ଶତ୍ରୁ ଆଉ ଯଦି ଦେଖିବା ପାଇଁ ଯିବା ତାପରେ ତମେ ଭଲ ପାଉଛ ଅର୍ଜୁନକୁ ଆଉ ଅର୍ଜୁନ ଭଲ ପାଉଛି ତିତ୍ଲିକୁ ଆଉ ସେଥିପାଇଁ ଅର୍ଜୁନ ତମର ବି ଶତ୍ରୁ ତ ଅର୍ଜୁନ ନନ୍ଦିତା ଆଉ ଚନ୍ଦନର ଶତ୍ରୁମାନେ ନନ୍ଦିତା ଚନ୍ଦନ ହେଉଛନ୍ତି ମିତ୍ର ଆଉ ନନ୍ଦିତା କିଏ ଜାଣିଛି ଆମ ମିତ୍ରତା କେତେବେଳେ ପ୍ରେମରେ ବି ବଦଳି ଯାଇପାରେ ଆମେ ରାଇଟ୍ ମୁଁ ଠିକ୍ କହିଛି ନା ଦିନରେ ସ୍ୱପ୍ନ ଦେଖିବା ଛାଡ଼ିଦିଅ ଚନ୍ଦନ ଏଇଟା ସେତେବେଳେ ସମ୍ଭବ ହବ ଯେତେବେଳେ ମୋ କଣ୍ଡିସନ ଫୁଲଫିଲ୍ ହବ ଆଉ ଯଦି ମୁଁ କୁହେ ତମ କଣ୍ଡିସନ ଫୁଲଫିଲ୍ ହେଇଗଲା ବୋଲି ତାହେଲେ କ'ଣ ହବ କ'ଣ କହିବାକୁ ଚାହୁଁଛ ନନ୍ଦିତା ବୋଧେ ତମେ ଭୁଲି ଯାଇଛ ଆଇ ଆମ୍ ଏ ପଲିଟିସିଆନ ଆଉ ମୁଁ ସବୁବେଳେ ମୋ ଭବିଷ୍ୟତର ଭବିଷ୍ୟବାଣୀ ଟିକେ ଆଗୁଆ କରେ ବାସ୍ ତମେ ଜାଣି ଆଉ ଯଦି ତମେ ଜାଣ ତାହେଲେ ମୁଁ ତମକୁ ଜଣେଇ ଦେଉଛି ନନ୍ଦିତା ବାସ୍ ଆଉ କିଛି ସମୟ ଭିତରେ ଅର୍ଜୁନର ଲାଇଫଟାକୁ ମୁଁ ପୁରା ଡେଷ୍ଟ୍ରୟ କରିଦେବି ଲାଇକ୍ ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।